ଆଉ କଣ ସବୁ ହାଲଚାଲ? କିଛି ନାହିଁ ସାଙ୍ଗ, ଏମିତି ଚାଲିଛି ଆଉ ନରୁ କୁହ କିସ? ଆରେ କାଲି ଯୋଉ ମାଣ୍ଡୁଟା ମୁଁ ଦେଖିଥିଲି ନା, ଦେଖିଥିଲି ତମ ମୁଣ୍ଡ ସବୁ ଟିଣ ହେଇଯାଇଛି। ଆବେ ତୁଟା ପୁରା ନୁଙ୍ଗୁରାଟା, ତତେ କଣ ମୁଁ ଜାଣିନି? ତୁ ପୁରା କୁଆ ଉଡିଲା ଛୁଆ ଉଡିଲା ଭଳିଆ କଥା କହିବୁ। ଆରେ ଲିପୁନ ମୋ ସହିତ ଥିଲା, ତାକୁ ପଚାରି ବୁଝି ନବୁ। ଆଜିକାଲି ଲିପୁନ କୁଆଡେ ଗଲା କି? ତା ଦେଖ ଦର୍ଶନ କିଛି ମିଳୁନାହିଁ। ଆରେ କଣ ହେଲା ବେ ତୋର? ଏମିତି କଣ ପାଇଁ ଚାଲିଛୁ? ଆରେ ନାଇଁ ସାଙ୍ଗ, କଥା କଣ କି ସିଗାରେଟ ପିଇଲେ ଜୀବନ ଯାଏ ବୋଲି ମୁଁ ଜାଣେ, ହେଲେ ଶଳା ଆଜି ମୋର ଜୀବନ ଗଲା ରେ। ଆରେ କଣ ହେଇଛି ୟାର? ଆରେ ଭଲସେ କହୁନୁ କଣ ହେଇଛି ତୋର? ଆରେ ସାଙ୍ଗ, ସିଗାରେଟ ପିଇଲେ ଜୀବନ ଯାଏ ବୋଲି ମୁଁ ଜାଣିଥିଲି, ହେଲେ ଆଜି ଜାଣିଲି ସିଗାରେଟରେ କେମିତି ଜୀବନ ଯାଏ। ଆରେ କଣ ହେଇଛି ୟାର? ଆରେ ଛାଡ ସେ କଥା, ଆଉ କଣ କହି ଲାଭ କଣ? ଆରେ ସାଙ୍ଗ, କଣ ହେଇଛି ଏମିତି ମୁହଁ ଶୁଖେଇ ବସିଛୁ? ନାଇଁ ରେ ସାଙ୍ଗ, ଲାଇଫ ଟା ପୁରା କଣ୍ଡମ ଭଳିଆ ହେଇଗଲା। ଜଷ୍ଟ ୟୁଜ ଇଟ୍ ଏଣ୍ଡ ଥ୍ରୋ ଇଟ୍। ଆରେ କଣ ହେଇଛି ତୁ ଭଲସେ କହିଲେ ସିନା ଆମେ ବୁଝିବୁ। ତୁ କଣ୍ଡମରେ ଏକ୍ସାମ୍ପଲ ଦେଇଦେଲେ ଆମେ କେମିତି ବୁଝିବୁ? ଆରେ ସାଙ୍ଗମାନେ, ତମେ କେମିତି ବୁଝିବ? ଲାଇଫରେ ଗାର୍ଲଫ୍ରେଣ୍ଡ ନ ରହିଲେ ଲାଇଫ ଟା ପୁରା ଶାନ୍ତି। ଆରେ ତୁ ଏଇଥିପାଇଁ ଟେନସନ? ଆରେ ଇଏ କୁକୁର ଛୁଆକୁ ମୁଁ କଣ କହିବି? ଆରେ ଆମେ ମାନେ ପୁରା ସେଇଥିପାଇଁ ଆଜି ଏଠି ଏକଜୁଟ ହେଇଛୁ। ଆଜି ପୁରା ପିକନିକ ସବୁ ଟୁକେଲ ଗୁଡା ଆସିବେ, ସବୁ ଟୁକେଲକୁ ଏଇ ବାଟେ ଯିବା ଆସିବା କରିବେ। ଆମେ ତୋର ଯୋଉଟା ପସନ୍ଦ ହବ ସେଇ ଟୁକେଲକୁ ତୁଇ ପଟାବୁ। ମୁଇଁ ଅଛି ତୋର ସାଙ୍ଗ, ଟେନସନ ନବାର କିଛି ନାହିଁ। ଆବେ ତୁ ଝିଅ ପଟେଇବୁ, ତୋର ପୁରା ଗାଣ୍ଡି ନାହିଁ। ତୁ ଓଡିଆ ଠିକ ସେ କହୁଛୁ ନା ସମ୍ବଲପୁର ଠିକ ସେ କହୁଛୁ? ତୁ ପୁଣି ଝିଅ ପଟେଇବୁ? ଆରେ ନାଇଁ ରେ ସାଙ୍ଗ, ମୁଁ ସେମିତି କହୁଛି କାରଣ ମୋ ବାପା ହେଲେ ମୟୂରଭଞ୍ଜର, ମୋ ମା ହେଲା ବାଲେଶ୍ୱରର, ତ ମୁଁ ସେମିତି କହୁଛି। ଏବେ ଟାଇମ ହେଇଗଲାଣି ବସ୍, ଝିଅ ମାନେ ଆସିଯିବେ। ମାଣ୍ଡୁ ଗୋଟେ ଯାଉଛି ନା? ଆରେ ମାଣ୍ଡୁଟା ବେ। ଆରେ ସାଙ୍ଗ, ତୋର ମନ ଦୁଃଖ ବୋଲି କହୁଥିଲୁ, ତୋର ମାଣ୍ଡ ନାହିଁ ନା କଣ? ତୋର କଣ୍ଡମର ଏକ୍ସାମ୍ପଲ ଦଉଥିଲୁ, ତୁ ଆଗ ଯା। ତୁ ସାଙ୍ଗ ଯା। ହଁ ସାଙ୍ଗ, ଯା ମାଡି ଯା। ମାଡି ଯା। ଆଜି ମାଡି ଯା। ଭାଇ ସାଙ୍ଗ, ଆଜି ତ ସାଙ୍ଗ ସେ ମାଲଟାକୁ କେମିତି ପଟଉଛି? ଆରେ ସାଙ୍ଗ, ଫୁଲ ଫୁଲ କାଇଁ? ଆରେ ଫୁଲ କାହିଁ? ଆରେ ଫୁଲ ଏଇ ଯେ ଫୁଲ ସାର୍, ଆରେ ଫୁଲର ଅଭାବ ନାହିଁ ଏଠି। ଭଲ ନାହିଁ ସାଙ୍ଗ ଦେ। Excuse me? ଆକ୍ଚୁଆଲି ମୁଁ ତୁମକୁ କିଛି କହିବାକୁ ଚାହେଁ, ଆଉ ସେଇଟା ହଉଛି ଆଇ ଲଭ୍। ଆରେ ସାଙ୍ଗ, କଣ ନହେଲା ରେ? ବଢିଆ ତ ବୁଝିବା। ଆରେ ସାଙ୍ଗ ନାଇଁ ବେ, କଥାରେ ଅଛି ପଛରେ ଦେଖୁ 16 ବୟସ ଆଗରେ 70 ଅଛି। ଆରେ ନାଇଁ ବେ ସାଙ୍ଗ, ଏ ସିଚୁଏସନର ଡାଇଲଗଟା ଉଲ୍ଟା हो रे। କଣ ବେ? ପଛରୁ ଦେଖିବୁ 16 ବୟସୀ, ଆଗରୁ ମିଶା ମିଶି। ଟେନସନ ନବାର ନାହିଁ, ତତେ ବହୁତ ଝିଅ ମିଳିବ ହେଲା। ତୋର ଭାଗ୍ୟ ଆଜି ଖରାପ। ଆରେ ସାଙ୍ଗ, ଟେନସନ ମୋ ପାଇଁ ନେଉଛି। ଦେଖ, ପ୍ରଶାନ୍ତ ବି ଦିନେ ସିଙ୍ଗଲ ହେଇକି ବୁଲୁଥିଲା, ଆଜି ତା ପାଖରେ 15ଟା ଖଣ୍ଡେ ମାଣ୍ଡୁ। ଆରେ ସାଙ୍ଗମାନେ ଦେଖ ବେ, ଆଉ ଗୋଟିଏ ମାଣ୍ଡୁ ପୁଣି ଆସୁଛି। ଦେଖୁ, ଯା ତୁ ତ ବହୁତ ଭାବୁଛୁ। ଏ ତୋ ପାଇଁ ଯା। ତୋ ମୁଣ୍ଡ ଖରାପ ହେଇଯାଇ ନା କଣ? ମୁଁ ଯିବି? ମୁଁ ଯିବିନି। ଆରେ ଲେ ଡରି ଗଲୁ ନା କଣ? ମୁଁ ଡରିବି?
ମୁଁ ଡରିବି ତ ଲାଗୁଛି। ଆରେ ମୁଁ ମୋ ବାପକୁ ନାଇଁ ଡରେ, ମୋ ମାକୁ ନାଇଁ ଡରେ, ଆର ୟାକୁ ବେ ମୁଇଁ ମୋर ମାମକୁ ନାଇଁ ଡରେ, ମୋर पेशाକୁ ନାଇଁ ଡରେ, ମୋर ପିସକି ନାଇଁ ଡରେ, ମୋर ଅଜାକୁ ନାଇଁ ଡରେ, ମୋर ମାଇକି ନାଇଁ ଡରେ। আরে তুই তোর গুছি থাকা পুকু নাই ডারে তুই যা বহুত কହୁଛୁ যা ହେଲା ମଣି ଟିକେ ଶୁଣିବା। ଟିକେ ରୁହ, ମୁଁ ଆଉ ଜଣକୁ ଡାକୁଛି, ସେ ବି ତୁମ କଥା ଶୁଣିବ। ହଉ ଡାକ। କଷ୍ଟ କଲେ କିଷ୍ଟ ମିଳେ ରେ। ଆରେ କଷ୍ଟ କଲେ କିଷ୍ଟ ମିଳେ ରେ, କଷ୍ଟ କଲେ କିଷ୍ଟ ମିଳେ। ହ୍ୟାଲୋ ବାର୍ଦ ଭାଇ, ମତେ ଗୋଟେ ଟୁକାଡି ଲାଇନ ମାରିଛି, ତୁମେ ଟିକେ ଜଲ୍ଦି ଆସିବ। ଜାଣିନ କି ଯେ 5-5ଟା ମୁଁ ଅର୍ଡର କରିଛି। ଆରେ ବାର୍ଦ ଭାଇ, ଜେଲ କଣ ପାଇଁ ଆସିଛି? ହଁ It's going down for real. It's going down for real. It's going down for real. Yo, girl, just kiss the girl. তো फ्रेंड्स ଆପଣଙ୍କୁ ଆମ ଭିଡିଓ ଭଲ ଲାଗିଛି তারে লাইক করন্তু কমেন্ট করন্তু ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ ବେଲ ଆଇକନ୍ କୁ ଟିପି ଦେବେ। ହ୍ୟାପି ନ୍ୟୁ ଇୟର